ମନ୍ଦାର ଫୁଲ ଆପଣଙ୍କୁ କରିପାରେ ଧନୀ, ନିଶ୍ଚୟ କରନ୍ତୁ ଏହି ଉପାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ପୂଜା ପାଠ କରିବା ବେଳେ ଫୁଲର ମହତ୍ତ୍ୱ କେତେ ଅଧିକ ରହିଥାଏ। କେଉଁ ଠାକୁରଙ୍କ ପାଖରେ କେଉଁ ଫୁଲ ଚଢ଼ାଇଲେ ସେ ପ୍ରସନ୍ନ ହୋଇଥାନ୍ତି ଓ କେଉଁ ଠାକୁରଙ୍କୁ କେଉଁ ଫୁଲ ପ୍ରିୟ ହୋଇଥାଏ, ତାହା ଜାଣିବା ନିହାତି ଆବଶ୍ୟକ ଅଟେ। ଆଜି ଆମେ ଜାଣିବା ଅତି ଦୁର୍ଲଭ ଫୁଲ ମନ୍ଦାର ଫୁଲ ବିଷୟରେ, ଯାହାର ଅନ୍ୟ ନାମ ହେଉଛି ପାରିଜାତ ଫୁଲ। ଦେବୀଙ୍କ ପୂଜାରେ ନାଲି ରଙ୍ଗର ଫୁଲ ଓ ଦେବତାଙ୍କ ପୂଜାରେ ହଳଦୀ ରଙ୍ଗର ଫୁଲ ମହତ୍ତ୍ୱ ରହିଥାଏ। ଆଜି ଆମେ ମନ୍ଦାର ଫୁଲର କିଛି ଚମତ୍କାରୀ କଥା ବିଷୟରେ ଜଣାଇବୁ। ଶାସ୍ତ୍ର ଅନୁସାରେ କୁହାଯାଏ ଯେ ଦେବୀ ବନଦୁର୍ଗାଙ୍କୁ ମନ୍ଦାର ଫୁଲ ଅର୍ପଣ କରନ୍ତୁ। 9ଟି କିମ୍ବା 11ଟି କିମ୍ବା 21ଟି ମନ୍ଦାର ଫୁଲର ମାଳା ଅର୍ପଣ କରନ୍ତୁ, ଦେଖିବେ ସବୁ ଇଚ୍ଛା ପୂରଣ ହୋଇଥାଏ। ଦେବୀ ମାତାଙ୍କ ପାଖରେ ଯେତେ ପ୍ରକାର ଭୋଗ ଲଗାଇଲେ ଦେବୀ ତାହା ଗ୍ରହଣ କରନ୍ତି ନାହିଁ, ମନ୍ଦାର ଫୁଲର ମାଳ ଅତି ସହଜରେ ଗ୍ରହଣ କରିଥାନ୍ତି ଏବଂ ସବୁ ପ୍ରକାରର ମନସ୍କାମନା ପୂରଣ ହୋଇଥାଏ। ମା ଦୁର୍ଗା ଓ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅତି ପ୍ରିୟ ହୋଇଥାଏ। ଏହା ସହ ହନୁମାନଜୀଙ୍କର ମଧ୍ୟ ମନ୍ଦାର ଫୁଲ ଅତି ପ୍ରିୟ ହୋଇଥାଏ, କାହିଁକି ନା ହନୁମାନଜୀ ନାଲି ରଙ୍ଗ ପ୍ରତି ଆକୃଷ୍ଟ ଅଟନ୍ତି। ମଙ୍ଗଳବାର ଦିନ ଦେବୀ ଦୁର୍ଗା ଓ ହନୁମାନଜୀଙ୍କୁ ମନ୍ଦାର ଫୁଲ ଅର୍ପଣ କରିଲେ ଓ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କରିଲେ ସୁଖ, ସମୃଦ୍ଧି, ଧନ ସମ୍ପତ୍ତି ଭଳି ଜିନିଷର ପ୍ରାପ୍ତି ହୋଇଥାଏ। ଏହା ସହ ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଥାଏ, ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯେଉଁମାନେ ନବଦୁର୍ଗା ଓ ସୂର୍ଯ୍ୟନାରାୟଣଙ୍କର ବ୍ରତ ପାଳନ କରିଥାନ୍ତି, ସେମାନଙ୍କ ପାଇଁ ଏହି ମନ୍ଦାର ଫୁଲ ଶୁଭଦାୟକ ଅଟେ। ମାନ୍ୟତା ଅଛି କି ଏହି ମନ୍ଦାର ଫୁଲରୁ ମାତ୍ର ଗୋଟେ ମନ୍ଦାର ଫୁଲ ପ୍ରତିଦିନ ନବଦୁର୍ଗାଙ୍କୁ ଅର୍ପଣ କରାଯାଏ, ତେବେ ଶତ୍ରୁନାଶ ହୋଇଥାଏ। ଏହି ମନ୍ଦାର ଫୁଲକୁ ସୂର୍ଯ୍ୟନାରାୟଣଙ୍କୁ ଜଳରେ ପକାଇ ଅର୍ପଣ କରିଲେ ଦୀର୍ଘାୟୁ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ରୋଗ ନାଶ ହୋଇଥାଏ। ଘରେ ଥିବା ଫୁଲପାତ୍ର ବା କଳସରେ ମନ୍ଦାର ଫୁଲ ରଖିଲେ ସ୍ନେହ, ଶ୍ରଦ୍ଧା, ମହାନୁଭୂତି ବଢ଼ିଥାଏ। ପରିବାରର ସଦସ୍ୟ ମିଳିମିଶି ଚଳିବାକୁ ପସନ୍ଦ କରନ୍ତି। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥାଏ, ଦୁଃଖ ନୈରାଶ୍ୟରେ ସମୟ କଟୁଥାଏ, ତେବେ ମଙ୍ଗଳବାର ଦିନ ହନୁମାନଜୀଙ୍କୁ 11ଟି ମନ୍ଦାର ମାଳା ଅର୍ପଣ କରିବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ।